ବୌଦ୍ଧ ଥାନା ସରସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ପ୍ରଧାନ ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତମାନେ 2.5 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିବା ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସରସରା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ ବାବଦରେ ବଣ୍ଟନ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ 3,17,000 ଟଙ୍କା ବୌଦ୍ଧ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଉଠାଣ କରିଥିଲେ। 3 ଲକ୍ଷ ଟଙ୍କା ବାଇକ୍ ଡିକିରେ ରଖି ବାକି 17,000 ଟଙ୍କା ପକେଟରେ ଧରି ଦିନ ପ୍ରାୟ 12 ଘଣ୍ଟା ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟ ପରିସର ମଧ୍ୟରେ ବାଇକ୍ରୁ ଓହ୍ଲାଇ ଏକ ଶ୍ରେଣୀ ପ୍ରକୋଷ୍ଠକୁ ଯାଇଥିବା ବେଳେ ଜଣେ ଦୁର୍ବୃତ୍ତ ବାଇକ୍ ଡିକି ଭାଙ୍ଗି ଟଙ୍କା ଧରି ଗେଟ୍ ନିକଟକୁ ଚାଲିଯାଇଥିଲା ଓ ସାଥିରେ ଆସିଥିବା ଅନ୍ୟ ଜଣେ ଦୁର୍ବୃତ୍ତ ସହ ଏକ ନାଲି ପଲ୍ସର ଗାଡ଼ିରେ ଫେରାର ମାରିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ଅପରାହ୍ନରେ ବୌଦ୍ଧ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଟଙ୍କା ରଖାଯାଇଥିବା ବାଇକ୍ର ଡିକି ତନଖି କରିବା ପରେ 500 ଟଙ୍କିଆ ଏକ ନୋଟ୍ ବିଡ଼ା ଡିକି ଭିତରେ ରହିଥିବା ବେଳେ 500 ଟଙ୍କିଆ 5 ବିଡ଼ା ନୋଟ୍ ନେଇ ଯାଇଥିବା ଶ୍ରୀ ସାହୁ ପ୍ରକାଶ କରିଛନ୍ତି।